ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଗୋଟେ ସ୍ପେଶାଲ ଦିନ, କାହିଁକି ନା ଆଜି ହେଉଛି ଗ୍ରୀନ ଡିଜେର ଅନର, ଯିଏକି ହିରୋ ଭାଇଙ୍କର ଜନ୍ମଦିନ। ଆମେ ଆମ ଚ୍ୟାନେଲ ତରଫରୁ ତାଙ୍କୁ ବହୁତ ସାରା ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ତାଙ୍କର ଜୀବନ ଆହୁରି ସୁଖମୟ ହେଉ, କାହିଁକି ନା ଆମକୁ ଯେମିତି ହସଉଛନ୍ତି ଗ୍ରୀନ ଡିଜେ ମାଧ୍ୟମରେ, ଆମକୁ ଏନ୍ଜୟବୁଲ ମାନେ କରାଉଛନ୍ତି, ଯାହାକି ପ୍ରୋଗ୍ରାମ ରୋଡ୍ ଶୋ ହେଲା, ଯେକୌଣସି ମାଧ୍ୟମରେ ହେଲା, ଆମେ ଏନ୍ଜୟ ହେଉଛୁ। ତ ସେଇଟା ଆଗକୁ ଆହୁରି ମଧ୍ୟ ଚାଲୁ। ତା ସହିତ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ କି ବହୁତ ଜଲ୍ଦି କରୋନା ଖତମ ହୋଇଯାଉ। ତା ସହିତ ଆମେ ବହୁତ ଜଲ୍ଦି ପୁଣି ନୂଆ ଭିଡ଼ିଓ ଆଉ ନୂଆ ନୂଆ ପ୍ରୋଗ୍ରାମ ଦେଖିବାକୁ ପାଇବୁ। ସେଇ ଖୁସିରେ ଆମେ ଆପଣଙ୍କ ଗ୍ରୀନ ଡିଜେର ଗୋଟେ 40 ସର୍ପି ବାଲା ଗୋଟେ ସେଟଅପ୍ର ଗୋଟେ ଭିଡ଼ିଓ ବନେଇଛୁ, ଯାହାକି ଦର୍ଶକ ବନ୍ଧୁମାନେ ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାବା